भुवनेश्वर रे अभावनीय घटना माँ को लुहा रॉड रे पिटी पिटी हत्या कले दुई नाबालक पुओ। भुवनेश्वर रे अभावनीय कांड निज माँ को हत्या कले दुई नाबालक पुओ। भुवनेश्वर एयरफील्ड थाना अंचल रे घटीची घटना अर्चित अपार्टमेंट रे अभावनीय घटना घटीथिबा सूचना मिलिछि। निज माँ को दुई नाबालक पुओ हत्या करिछंती। मृत महिलांक नाम बिनोदिनी मिश्र, तांको स्वामी राउरकेला रे चाकरी करंती। भुवनेश्वर रे माँ को पाखरे दुई पुओ रहुतले, जणे पुओ वयस 12 वर्ष एवं अन्य जनकर वयस 15 वर्ष। बिनोदिनीकर परकिरा प्रीति रहिछि बोली अभिजोख हेउछि। या सह घरे मद्यपान करी निज पुओ को बाडाबाडी करंती। गतकाली राती रे कोनोसी कारण को नै दुई पुओ ओ मां को भितरे बत्सा होइतिला। यहा परे हाताहाती हेबा परे मां को लुहा रॉड रे बाडी मुंड को आक्रमण करथिले। महिला जनक रक्त जुडुबुडु अवस्था रे अचेत हेबारु पडिसा घर को फोन करी मेडिकल नेबा को दुई पुओ कहिथिले। हेले पडिसा घर लोक आसला बेले को मां मृत्युबरण कर सारिथिला। परे पुलिस को खबर देबा परे दुई पुओ को थाना रे अटक रखि पचराउचरा करा जाउछि। एम डी परवेज आलम मो 102 रो रोज फ्लाइट रे और मते ता लेडीट बड़ पु मते 11:20 रे फोन करिके मते जनेलो एमदेम दे घटना हेची मो घरे जनेले कि मो घरे एमने कि मो मां संगरे के माने झगड़ा करिके टॉयलेट रे पके दीची सेमि तो मते जनेलो। तापरे 11:22 रे फोन करके जनाऊ पुनी कि बहुत मैंने क्रिटिकल सिचुएशन एम्बुलेंस के डाक दियो, एम्बुलेंस को खबर कर दे, हॉस्पिटल शिफ्ट कर दे। से बुझे मो बाहर अच्छी पूरी रे अच्छी हाँ पूरी रे मो बाहर बहुत समय बाहर मत पहुँचा बहुत समय लगे एम्बुलेंस डाक मेडिकल शिफ्ट कर हटे मुझे खाऊँ खाई जस्ट मुझे जीवी से एमती कहीकि फोन टा सेकेंड थरी भी काटिली। तापर थर्ड थर फोन कर कि मो फोन स्विच ऑफ हो जल्दी मैंने कि जिते शीघ्र हॉस्पिटल एम्बुलेंस डाक मेडिकल शिफ्ट करते सेमती कहला। तापर गल मोबाइल स्विच ऑफ हो मोबाइल स्विच ऑफ फोन करी आसिक देखिली एम मैंने कि डोर मेन डोर क्लोज अच्छी बाहर पट क्लोज अच्छी। तापर अमर 105 रो बाबू ताके मो जनेली एमते एमते घटना ता पुओ फोन करछि देखिनी सब अमर 105 रो बाबू से ताके डाकी के से दो तीन जन लोग को और डाकिले फ्लैट वाला को डाकी के आसी देखले सब तीन चार जन मिसे के जाय के देखिले तो माने कि गोटे जोरी रे बांधा हिछ ता मुंडोटा हां मुंडो पर और से टॉयलेट भितर पड़े से अनेक ब्लड फ्लड मैंने समस्त मैंने कि बहुत ये तापर मैंने कि 100 नंबर कॉल कराला 11:29 मिनिट्रे ताके जनेली एड्रेस दिया है शबल पड़ी से शबल मारे के जाने नु केमती कौन से निज घर घर कौन कर मो भी अपने निज घर न्यूज फ्यूज देखुचे डिनर कर से भी घर टी भी चलु किए का घरे कौन हो ना हो जानवे। तापर पुलिस आसे आमर एयरफील्ड आईएसी आसला देखला घटनास्थल देख हम पुलिस को खबर मुझे करी तापर आईएसी देखले स्पॉट देखले एम जो फोटो फोटो वीडियो फोटो काढ़ तापर लेडी के शिफ्ट कर शिफ्ट कर आयोजन कर बड़ पुअर 15-16 बयस हे छोट सानटा 12-13 सेमती आगु झगड़ा फगड़ा हेतला कि फैमिली निज फैमिली भीतर सेटा कहि झगड़ा हे कि से एबले घटना घटे कि अछि जणा ना सेटा कहि मो कहि पारि बिनि कोन प्रकृत घटना घटछ हम लोग मो ना किरण बिहार साहू मो एही अर्चित रेसिडेंस रे रहू छी 207 रे कोन घटना कोन आमे तो मो ऊपर रोची कारण से तले रोच जानू आम खबर पाई फोन कल पाइक आम स्थल को आसिक देख लु तापर सहे को फोन कलु घर भितर कौन हो आम भी जानू कारण बाहर के शब्द आसे कि घर को मत बाहर लोक आसवर आम के देखनु हेले राति 11:10-15 मुझे शोच मत फोन कले आम से 105 वाला फोन कले आउ साहू आपन टी तळ को आसन तळ माने कोठी नाम रूम पाखु आसन तांका रूम हो 105 105 को आसेल 105 को आसिला परे से 102 वाला व्यस्त हेकिरी कहूची जे कोन करिया मौसा आउ से पिला दीटा एमिति मते फोन करचंती पुरी रे अछंती बोली कहउचंती आ मो मा बाथरूम रे पडिची
ଆଉ ରକ୍ତ ଜୁଡ଼ୁବୁଡ଼ି ହେଇଛି, କିଏ ସେ ବାଡ଼ାବାଡ଼ି କରିଛି, ଆଉ ଆପଣ ଟିକେ ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ। କେତେ ରାତିରେ ଘଟଣା? ଏଇଟା ରାତି 11টা। କିଏ ତାଙ୍କୁ ଭଲି ଭାବେ ମାରପିଟି କରିଛନ୍ତି ବୋଲି କିଏ କାହାକୁ ସନ୍ଦେହ ହେଉଛି ଆପଣ ଜାଣିପାରିବେ? ସ୍ପଷ୍ଟ ପ୍ରମାଣ, ପିଲାମାନେ ମାରିକିରି ପଳାଇଛନ୍ତି, ଗେଟ୍ ସିକ୍ୟୁରିଟି ଆମର ଜଗିଛି, ସିକ୍ୟୁରିଟି ବାଲା ଦେଖିଛନ୍ତି। ହଁ, ପିଲାମାନେ ତା ନିଜ ମାଆକୁ ମାରିକି ପଳାଇଛନ୍ତି। ହଁ, ପୁଅ ଗୋଟେ 13 ବର୍ଷର, ଗୋଟେ 15 ବର୍ଷର। କ'ଣ ହେଇଥିବ? ନା ନା, ଝଗଡ଼ା ଫଗଡ଼ା ତାଙ୍କ ଘରର କୌଣସି ଶବ୍ଦ ଆମେ ଏପର୍ଯ୍ୟନ୍ତ କିଛି ପଦା, 2 ମାସ ହେଲା ରହିଛନ୍ତି, କିନ୍ତୁ ଖୋଡ଼ଖାଡ଼ କେବେ ହେବାର ଆମେ ଦେଖିନୁ। ଭଲ ଚାଲନ୍ତି, ସବୁଦିନେ ପ୍ରାୟ ସନ୍ଧ୍ୟା ଅପରାଳ 3টা ବେଳେ ଯାଆନ୍ତି, ସନ୍ଧ୍ୟା 7টা 8টା ବେଳେ ଫେରନ୍ତି, କୁଆଡ଼େ ଯାଆନ୍ତି ସେ ଭଗବାନ ଜାଣନ୍ତି। ହେଲେ ସବୁଦିନ ସୁରୁଖୁରୁ ଚାଲିଥାଏ, କାଲି କ'ଣ ହେଇଛି ଆଉ ଜାଣିନୁ। କାଲି ରାତି 11টা ବେଳେ ଖବର ପାଇକିରି ମୁଁ ଆସି ଦେଖିଲି ଯେ ଏମିତି ତାଙ୍କର ଶୁଣିବାକୁ ପାଇଲି ଯେ ଆମର ତାଙ୍କ ମାଆ ଯେ ମରିଗଲେ ସେ ମଦ ପିଆ ପିଇ କରି ପିଅନ୍ତି, କାରଣ ତାଙ୍କ ଘରେ ସବୁ ବୋତଲ ସବୁ ଗଦା ହେଇଛି। ନା ନା, ମା ପିଉଛନ୍ତି, ଆମେ ତ ଦେଖିନୁ। ସେଇ ପିଲାମାନେ ମଧ୍ୟ ଯାହା ଇଏ କରନ୍ତି, କାରଣ ସେ ସବୁଦିନେ ଯାଆନ୍ତି ଆଉ ସିଆଡ଼େ ପଛରେ ପୁଅ ଚଲେଇବ, ମାଆ ହେଲମେଟ୍ ଧରି ପଛରେ ବସିଥିବ। ପୁଅ ଦୁଇ ତ ପୋଲିସ କଷ୍ଟଡ଼ିରେ ଅଛନ୍ତି। ହଁ, ସେ ଯେଉଁ ଫୋନ୍ କଲେ ସେ ଫୋନ୍ ଟ୍ରାକିଂ କରିକି ପୋଲିସ ଯାଇକି ତାଙ୍କୁ ଧରିଲେ। ଯେଉଁ ଘଟଣାଟା ଘଟିଛି ରୁମ୍ ନମ୍ବର 109, ଘଟଣା ଘଟିବାର ଆମେ କେହି ହେଲେ ଜାଣିନୁ, କିନ୍ତୁ ତା ପୁଅମାନେ 11টা 20କୁ ଏଇଠୁ ପାସ୍ କରିଛନ୍ତି ରାତି। ହଁ, 11টା 20ରେ ପାସ୍ କରିଛନ୍ତି, ସିକ୍ୟୁରିଟିର ରିପୋର୍ଟ ଅନୁସାରେ 11টা 20କୁ ପାସ୍ କରିଛନ୍ତି। ତା'ପରେ ବାଟରେ ରହିକିରି 102 କି ରୁମ୍ ନମ୍ବରକୁ ଫୋନ୍ କରିଛି। ହଁ, ଯେ ଗୋଟେ 15 ହେବ, ଆଉ ଗୋଟେ କମିବ, ସପ୍ତମ ଅଷ୍ଟମ ଗୋଟେ, ନବମ ଦଶମ ଗୋଟେ, ଏମିତି କ'ଣ ତାଙ୍କ ସମ୍ପର୍କ କିଏ ଆମ ଆପାର୍ଟମେଣ୍ଟରେ ଆସିନାହାନ୍ତି, କାହିଁକି ନା ସେ 2 ମାସ ଭିତରେ ହଉ ଆସିଛନ୍ତି। ତାଙ୍କ ତ ମା' ପୁଅ 3 ଜଣ ଥିଲେ, ଆଉ ଥାର୍ଡ଼ ଲୋକ ଆମେ ରାତି 11 ଆପାର୍ଟମେଣ୍ଟ ତ 3 ଜଣ ଏସବୁ ଲକ୍, ରାତିରେ କିଏ ଜାଣିବ? ହଁ, ସେଇଟା କହୁଛି, ତା ପୁଅ ଫୋନ୍ କଲା ରୁମ୍ ନମ୍ବର 102କୁ, ଯେ ମୋ ମାଆର ପରିସ୍ଥିତି ଖରାପ ଅଛି, କ'ଣ ବାଡ଼ାଡ଼ିକି କି କ'ଣ ହେଇଛି, ଆଉ ତାକୁ ଟିକେ ଦେଖିଦିଅ ଅବସ୍ଥା କ'ଣ ଅଛି। ହଁ, ସେ ଫୋନ୍ 11টা 20କୁ ରାତି 11টা 20 ଯାଇଛନ୍ତି, ତା'ର 5 ମିନିଟ୍ ପରେ ସେ ଫୋନ୍ କରିଛି, ଏମାନେ ଖାଇ ବସିଛନ୍ତି, ତା'ପରେ କହିଲେ ମୁଁ ଖାଇ ବସିଛି, ମୁଁ ଯା ଦେଖିକି ଯିବି ବୋଲି ସେ କହିଛନ୍ତି। ତା'ପରେ ସେକେଣ୍ଡ ଫୋନ୍ ହେଇଛି, ଥାର୍ଡ଼ ଫୋନ୍ ବେଳକୁ ସେ ଉଠିକିରି ଆସିକି ଯେ ଦେଖିବାକୁ ବାହାରିଛି, ସେ ଦେଖିଲା ଡୋର୍ଟା ଅଧା ଦିଆହେଇଛି, ତା ଯେଉଁ ତାଙ୍କର ବୋଧେ ତା ୱାଇଫ୍ ପୁଅ ସିଏ ସବୁ ଗଲେ, ଦେଖିଲା ବେଳକୁ ସେ ଟଏଲେଟ୍ ରୁମ୍ରେ ସିଏ ଯାହା କହିପାରେ, ମୁଁ ତ ଦେଖିନି, ସିଏ ଯାହା କହନ୍ତି, ଟଏଲେଟ୍ ଭିତରେ ପଡ଼ିଛି, ବ୍ଲଡ଼୍ ଯାଉଛି, ଆଉ ଜରି ଗୋଟେ ପଲିଥିନ୍ ଜରି ଗୋଟେ କଭର୍ ହେଇକିରି ପାଟି ଭିତରେ ମରା ହେଇଛି, ଶାବଳ ଗୋଟେ ପାଖରେ ପଡ଼ିଛି, ଲୁହା ଶାବଳ ଗୋଟେ, ସିଏ ବାଡ଼ବାଡ଼ ଟିକେ ଦେଖିଛି ଆମେ କହିପାରିବୁ କି? ତା'ପରେ ସିଏ ଆସିକି ମୋତେ କହିଲା, ମୁଁ 105 ରହେ, ମୋତେ ବେଲ୍ ମାରିଲା 2-4 ଥର ବେଲ୍ ମାରିଲା ପରେ ମୁଁ ଶୋଇପଡ଼ିଥିଲି, ଉଠିଲି, ଡୋର୍ଟା ଖୋଲିଲି, ମୁଁ କ'ଣ ହେଲା ନା, ଆଜ୍ଞା ଟିକେ ପଦାକୁ ଆସନ୍ତୁ, 109ରେ ଗୋଟେ ମର୍ଡ଼ର ହେଇଯାଇଛି। ମୁଁ କହିଲି ତମେ କି ଜାଣିଲ? ନା, ତା ପୁଅ ମୋତେ ଫୋନ୍ କରିକି କହିଲା, ଯାଇ ଦେଖ ଟିକେ ମାଆକୁ କ'ଣ ହେଇଛି, ବୁଝିଲ କି? ମୁଁ କହିଲି କ'ଣ ହେଇଛି? ନା, ଏମିତି ଡେଥ୍ ହେଇଯାଇଛି। ମୁଁ କହିଲି ତମେ କାହିଁ ଯାଉଥିଲ ପୋଲିସ ନ ଫୋନ୍ କରିକି? ଆଉ ଯାହା ହେଲାଣି ଠିକ୍ ଅଛି, ପୋଲିସ ଫୋନ୍ କର। ସିଏ ପୋଲିସ ଫୋନ୍ କର କଲେ ସହିକୁ, ତା'ପରେ ମୁଁ ଆମର B ବ୍ଲକ୍ A ବ୍ଲକ୍ର ସବୁ ଓନର୍ମାନଙ୍କୁ ଡାକିଲି, 50-60 ହେବ ଗ୍ୟାଦରିଂ ହେଲ୍ପ ତଳେ, ତା'ପରେ ପୋଲିସ ଆସିଲେ, ପୋଲିସ ସାଥିରେ ଆମେ ଆସିଲୁ, ଭିତରେ ପଶିଲୁ, ଦେଖିଲୁ ସେ ଟଏଲେଟ୍ରେ ମିନ୍ସ ପଡ଼ିଛି, ମଜା ହେଇକି ପଡ଼ିଛି, ପଲିଥିନ୍ଟା ବନ୍ଧା ହେଇଛି, ବ୍ଲଡ଼୍ ଆଗ ଭାସିକିରି ଯାଉଛି, ଇଏ ଶାବଳଟା ପଡ଼ିଛି। କାହିଁକି ହତ୍ୟା ହେଇଛି ବୋଲି କିଛି ଖବର ଅଛି କି? ଯେ କାହିଁକି ହତ୍ୟା ହେଲା କି କ'ଣ ପାଇଁ ପଛରେ କ'ଣ ରହସ୍ୟ ଥିଲା କି ଆଗରୁ ଝଗଡ଼ା ଥିଲା କି? ଝଗଡ଼ା ସେ ତ 2 ମାସ ଆସିଛନ୍ତି, କାହା ସହିତ ଭଲା ମିଶି ନାହାନ୍ତି। ତା'ପରେ
ଅନୁମାନ କଲେ ସେ ସ୍ତ୍ରୀ ଲୋକଟି ଟିକେ ନିଶା ଦ୍ରବ୍ୟ ଟିକେ ଖାଆନ୍ତି, ନିଶା ଖାଆନ୍ତି, ଯାହାକି ପୁଅମାନେ ସେଇଟା ସହ୍ୟ କରିପାରିନାହାନ୍ତି। ପୁଅମାନେ ସେଇଟାକୁ ସହ୍ୟ କରି ବାରମ୍ବାର ସେଇଟା କରିବା ଦ୍ୱାରା ସେ ପୁଅମାନଙ୍କ ମନରେ ଗୋଟେ ଆଘାତ ଆସିଛି। ବଡ଼ ହେଇ ଦିନକୁ ଦିନ ବଡ଼ ହେଉଛନ୍ତି, ମା ପୁଅ ନେଇକି ଯିବ, ମାଆକୁ ଖୋଇକିରି ଆଣିବ, ବୋଲେ ଏଇଟା ତାଙ୍କର ଗୋଟେ ମନରେ କ'ଣ ଗୋଟେ ଆସିଛି, ଡେସିସନ୍ ଯାହା ନେଇଥିବେ ସେ ଅନୁମାନ ହେଉଛି ଆଉ। ହଁ, ପୋଲିସ ଧରିଲେ ନାହିଁ, ସିଏ ଯାଇକିରି ତାର ଫୋନ୍ ଟ୍ୟାପିଂ କଲେ ପୋଲିସ, ସିଏ ଦେଖେଇଲା 6 ନମ୍ବର ଅଛନ୍ତି, 6 ନମ୍ବରକୁ ଗଲେ ପୋଲିସ ୱାୟାରଲେସ୍ ପଳେଇଲା ସେଠିକି, ଗୋଟେ ପୋଲିସ ତାକୁ ସେଠି ପଚାରିଛି, ସିଏ ପଚାରେ ତୋ ନାଁ କ'ଣ, କି ନାଁଟା କ'ଣ ଗୋଟେ ପଚାରିବେ, ଖେଳା ନାହିଁ ମୁଁ ସିଏ ନାହିଁ, ଗୋଟେ କୁକୁରଟେ ନେଇକି ଯାଇଛି ସାଥିରେ, ବାଲ୍ଟି ଭିତରେ କୁକୁରଟାକୁ ରଖିଛନ୍ତି, ଆ ଗୋଡ଼ ପାଖରେ ବାଲିଟା ରଖିଛନ୍ତି, ଦୁଇ ଭାଇ ପଛରେ ବସିଛନ୍ତି ବ୍ୟାଗ୍ ଧରିକିରି, ଲଜିଂ ଗୋଟେ ଅଛି ମାଷ୍ଟର କ୍ୟାଣ୍ଟିନ୍ରେ, ସେ ଲଜିଂ ପାଖରେ କୁକୁର ବାଲ୍ଟି ରଖିଦେଇଛନ୍ତି, ଖାଲି ଗାଡ଼ିରେ ଦୁଇ ଭାଇ ଗଲେ କ୍ୟାପିଟାଲ ହସ୍ପିଟାଲକୁ। ତାପରେ ଆକୁ ଫୋନ୍ କରିଛନ୍ତି, ମାଆକୁ ତୁମେ ଆମ୍ବୁଲାନ୍ସରେ ବ୍ୟବସ୍ଥା କରିକି ଆଣିଲ କି, ସେ ଲୁଚିକିରି ଅଛନ୍ତି 6 ନମ୍ବର, ଯଦି ମାଆ ବଞ୍ଚିଥିବ ହେଲେ ଆମେ ଦେଖା ପଡ଼ୁ କି ନ ଦେଖା ପଡ଼ୁ ଏମିତି, ଯଦି ଡେଥ୍ ହେଇଯିବ ଆମେ ଫେରାର ହେଇଯିବୁ ଏଇ ଭାବନାରେ। ତାପରେ ସିଏ ଯେତେବେଳେ ଗୋଟେ ପୋଲିସ ପଚାରିଛନ୍ତି, ସିଏ କହିଲା ଆମେ ସେ ନାଁ ନୁହଁ। ତାପରେ ସେମାନେ ଚାଲାକି ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇଗଲେ ମାଷ୍ଟର କ୍ୟାଣ୍ଟିନ୍, ସେ ଲଜ୍ ତଳେ ଗାଡ଼ିଟା ରଖିକିରି ଟ୍ରେନ୍କୁ ଗତି କରୁଥିଲେ। ଟ୍ରେନ୍ରେ 40-50 ପୋଲିସ ଆଉ ଆଗରୁ 4-5 ଥାନାର କୁହାଯାଇଛି, ସେମାନେ ସେଠି ହେଇଯାଇଛନ୍ତି, ଚଟନା ମାଡ଼ି ବସି ଧରିଲେ। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।